ଆମର ଘରେ ଚୋରି ହେଇଗଲା କାଲି 8:30 8ଟା ବେଳକୁ, ଶାନ୍ତିନଗର। ଆମେ ଯାଇଥିଲୁ ଜଗଦଲପୁର ଶାଳୀଘରକୁ, ଫେରିଲା ବେଳକୁ ଚୋରି ହେଇଯାଇଛି। ଲକର୍ ଭାଙ୍ଗି ଦେଇଛନ୍ତି, ବିରୁଆ ଲକର୍ ଭାଙ୍ଗି ଦେଇଛନ୍ତି। ଜଗଦଲପୁର ଯାଇଥିଲୁ ଶାଳୀଘରକୁ, ଶାଳୀ ତାଙ୍କ ଦଶରା ଉଚିତ ଦଶରା ଦେଖିବାକୁ ଯାଇଥିଲୁ। ଫେରିଲା ବେଳକୁ ଏ ଇନସିଡେଣ୍ଟ ହେଇଯାଇଛି। ଲକର୍ଟା ଆମର ବିରୁଆଟା, ବିରୁଆ 3ଟା ବିରୁଆ ଭାଙ୍ଗି ଦେଇଛନ୍ତି। ଲୁଗାପଟା ଇଆ ଷ୍ଟାର୍ଟ କରିଛନ୍ତି। ୱାଇଫ୍ର ଅର୍ଣ୍ଣାମେଣ୍ଟ ଖଣ୍ଡ ଥିଲା 30 ତୋଳା ଖଣ୍ଡେ, ମୋର୍ ଦେନ୍ 30 ତୋଳା ଥିଲା। ଆଉ ରୂପା ଗୋଟେ ପ୍ରାୟ 20 ତୋଳା କେତେ ଥିଲା। ତା ତ ସେଗୁଡ଼ା ସବୁ ନେଇଯାଇଛି, ଲୁଗାପଟା ଛାଡ଼ି ଦେଇଛି, ସବୁ ଭାଙ୍ଗି ଦେଇକି ସବୁ। ଆଉ ନଗଦ 20,000 ଖଣ୍ଡେ ଥିଲା। ୱାଚମ୍ୟାନ୍ ରଖିଥିଲୁ। ସେ ୱାଚମ୍ୟାନ୍ କ'ଣ କହିଲା, ସନ୍ଧ୍ୟାବେଳେ ଫୋନ୍ କରିଥିଲି, ଘରେ ଆମେ ଟିକେ ଡେରି ହେବ ଥାଉ କହିଲା ବେଳକୁ ମୁଁ ଲାଇଟ୍ ଲଗେଇ ଦେଇଛି, ମୁଁ ଅଛି, ଆଉ ତୁମେ ଆସ। ମୁଁ ଆସିଲା ବେଳକୁ ଘଟଣା ଘଟିଯାଇଛି। ଆଉ ୱାଚମ୍ୟାନ୍ ଖାଇବାକୁ ଯାଇଥିଲା, ପୁଣି ତାକୁ ପଚାରିଲି, ଖାଇବାକୁ ଯାଇଥିଲା କହିଲା। କାଲି ମୁଁ ୱାଚମ୍ୟାନ୍ ଥିଲ କଥା ହେଲି 7ଟା ବେଳକୁ। କଥା ହେଲା ପରେ ସେ କହିଲା ଏମିତି ଏମିତି ଘଟଣା, ଖାଇବାକୁ ଯାଇଛି, ମୁଁ ଆସିବି। ଆଉ ଆସିଲା ଉତାରୁ ଦେଖିଲୁ ଯେ ଗୁଡ଼ାକ କହିଲେ। ତ ୱାଚମ୍ୟାନ୍ କହିଲା ଯେ ମୁଁ ଏବେକା ଯାଇଥିଲି, ଆଉ ଏଇ 7:30 ପରେ ଘଟଣା ହେଇଛି, ମୁଁ ଆଉ ଜାଣିନି ବୋଲି କହିଲା। ବାସ୍, ଆମେ ଆସିଲା ଉତାରୁ 10ଟା, ପ୍ରାୟ 10:30 11ଟା ହେଇଯାଇଥିଲା। ଶାନ୍ତିନଗର ସେ ପକ୍କା ଗୋଟେ କଣ୍ଟ୍ରାକ୍ଟର ଟିଭି ଅଛି ଆମ ଘର ରାଇଟ୍ ସାଇଡ଼୍ରେ, ଆମର ଟିଭି ନାହିଁ। ଇଏ ପଛ ଆଡ଼ୁ ଗଳିର ଗେଟ୍ଟା ଥିଲା ଖୋଲା ହେଇଯାଇଛି, ଦାଣ୍ଡର ଗେଟ୍ଟା ଚାବି ପଡ଼ିନି। ଯାହା ଏଣ୍ଟ୍ରି ହେଲା ଚାବି ପଡ଼ିନି, ଚାବି ପଡ଼ିଲା ତ ଆଉ ଗୋଟେ ଇଏ ଅଛି, ସେ ଚାବିଟା ଭାଙ୍ଗି ଦେଇଛନ୍ତି। ମୁଁ କାହିଁକି ସେ ଚାବି ଭାଙ୍ଗି ଦେଇଛନ୍ତି? ଆଗ ଆଡ଼ୁ ପଶିଲା ବେଳେ ଆଗ ମାତ୍ର ଗଲାବେଳକୁ ପଛ ଆଡ଼େ ଯାଇଛନ୍ତି। ହଁ, ଭାବୁଛି ଡାଉଟ୍ କହିପାରିବୁନି ଆଜ୍ଞା, ୱାଚମ୍ୟାନ୍ ତ ରଖିଦେବୁ, ଡାଉଟ୍ କ'ଣ ଅଛି? ଆମେ ତ ଏଟା କହିଲେ ହିସାବ କରିବା, ଆପଣ ଦେଖିବେ। ହଁ, 30 ତୋଳା ରୂପା ଗୋଟେ ଯେଉଁଟା କହିଲି ସେଠିକି, ଆଉ 20,000 ଟଙ୍କା। ହଁ, ଏଫଆଇଆର୍ ଦେବାକୁ ଯାଇଛି। ହଁ, ନିଶ୍ଚୟ ଆଶା ରଖିବା କଥା ପୋଲିସ ତ, ପୋଲିସ ପବ୍ଲିକ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବନି କି? ହଉ, thank you.